ସରକାରୀ ସହାୟତାରୁ ବଞ୍ଚିତ ଅସହାୟ ନଳିନୀ, ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଅଛି, ନା ମିଳୁଛି ରାସନ ସାମଗ୍ରୀ। ଆବାସଟିଏ ପାଇଁ ଅନୁରୋଧ କରୁଥିଲେ ବି ଶୁଣୁନାହାନ୍ତି ସରକାରୀ ବାବୁ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ପଙ୍ଗାତିରା ଗ୍ରାମର ଅସହାୟ ମହିଳା ନଳିନୀ ସାହୁଙ୍କ କଥା। ଦୀର୍ଘ ବର୍ଷ ହେବ ନଳିନୀ ଭଙ୍ଗା କୁଡ଼ିଆରେ ଦିନ କାଟୁଥିବା ବେଳେ ଆବାସ ଯୋଜନାରେ ଘର ଖଣ୍ଡିଏ ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି, ଯାହାଫଳରେ ଟିକିଏ ବର୍ଷାରେ ବାର ଦୁଆର ହେଉଛନ୍ତି ନଳିନୀ। ସରକାରୀ ସହାୟତା କହିଲେ କେବଳ ଚାଉଳ 5 କେଜି ଏବଂ 500 ଟଙ୍କା ଦେଇ ଦାୟିତ୍ୱ ସାରିଦେଇଛି ସ୍ଥାନୀୟ ପ୍ରଶାସନ। ତେବେ ଆବାସ ଯୋଜନାରେ ଘର ଖଣ୍ଡିଏ ଏବଂ ଚାଉଳ ପାଇଁ ନଳିନୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଯେଉଁ 5 କିଲୋ ଚାଉଳ କିଛି ହେଉନି, 35 କିଲୋ ଚାଉଳ ମୋର ଦରକାର, ଆଉ ଘରଟିଏ ନାହିଁ, ଘରଟିଏ ଦରକାର। ଅନ୍ୟମାନଙ୍କୁ ସରପଞ୍ଚ ମାନଙ୍କୁ ବିଡ଼ିଓମାନଙ୍କୁ ଜଣେଇଛି, ସେ କିଛି କହିନାହାନ୍ତି, କିଛି କରିଦେଉନାହାନ୍ତି, କେହି ନାହିଁ ମୋର କରିଦେଉନାହାନ୍ତି, ଆଉ କ'ଣ କରିବି। ସେ କିଛି ପାଇନାହାନ୍ତି, ଆଉ ଖାଲି ଭତ୍ତା 500 ଟଙ୍କାରେ କ'ଣ ସେ ଚଳିଯିବେ। ଆଉ ତାଙ୍କର ଦରକାର 35 କିଲୋ ଚାଉଳ ପାଇବା ପାଇଁ ସେ ଯୋଗ୍ୟ, ଆଉ ସେ ପକ୍କା ଘର ଖଣ୍ଡେ ଦରକାର, ଆଉ ସେ ଏଇ କୁଡ଼ିଆରେ ରହିକିନା ସେ ଚଳୁଛି ଆଉ କ'ଣ। ସେହିପରି ନଳିନୀଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ ରାସନ ସାମଗ୍ରୀ ଯୋଗାଇ ଦେବାକୁ ଗ୍ରାମବାସୀମାନେ ମଧ୍ୟ ପ୍ରଶାସନ ନିକଟରେ ଦାବି କରିଛନ୍ତି। ତେବେ ନଳିନୀଙ୍କ ସମସ୍ୟାକୁ ନେଇ ଆମେ ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ। ସେମାନେ ଏନେଇ ବ୍ଲକ ପ୍ରଶାସନକୁ ଜଣାଇଥିବା ବେଳେ ଖୁବ୍ ଶୀଘ୍ର ତାଙ୍କୁ ଆବାସ ଯୋଜନା ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଫର୍ମ ଯଦି ପକାଇଛନ୍ତି ସେ ତ ନିଶ୍ଚିତ ଘର ପାଇବେ, ପ୍ରାୟୋରିଟି ବେସ୍ଡରେ। ତାପରେ ଆମର ଅନ୍ତୋଦୟରେ ଗ୍ରାମ ସଭାରେ ଆପ୍ରୁଭ୍ ହେଇକି ଅନ୍ତୋଦୟ ଚାଉଳ ଦିଆଯାଏ, ଅନ୍ତୋଦୟ କାର୍ଡ଼ ଟି ଇସ୍ୟୁ କରାଯାଏ। ଆମେ ଗ୍ରାମସଭାରେ ଅକ୍ଟୋବର 2 ଗ୍ରାମସଭାରେ ଇସ୍ୟୁ ଯେଉଁ ଗ୍ରାମସଭାରେ ଆପ୍ରୁଭ୍ କରିଦେଇଛୁ, ପଠାଇଛୁ, ଯାହା ଡିଷ୍ଟ୍ରିକ୍ଟ ତାଙ୍କର ବ୍ଲକ ଅଫିସ୍ବାଲା ସେ ଲିଷ୍ଟ ଆସିଲା ପରେ ଚାଉଳ ଦିଆଯିବ। ଅନ୍ୟପଟେ ନଳିନୀଙ୍କ ସମସ୍ୟା ନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଆମେ ଉତ୍ତରଦାୟୀ ମାଧ୍ୟମରେ ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ତେବେ ଅସହାୟ ନଳିନୀଙ୍କୁ କେବେ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ପର୍ଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।